ଇଣ୍ଡୋନେସିଆର ସବୁଠାରୁ ଉଚ୍ଚରେ ଥିବା ଜ୍ୱାଳାମୁଖୀ ମାଉଣ୍ଟ ସେମୋରା ଫାଟିଛି। ଏହା ପ୍ରଭାବରେ 12,000 ଫୁଟ ଉଚ୍ଚରେ ଜ୍ୱାଳାମୁଖୀ ପାହାଡ଼ରୁ ଗରମ ପବନ, ଲାଭା ଏବଂ ଧୂଆଁ ବାହାରିଥିଲା। ଏହି ଜ୍ୱାଳାମୁଖୀର ଲାଭା ନିକଟରେ ଥିବା ଚାଷ ଜମିରେ ମାଡ଼ିଯାଇଛି। ଏହାଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ପୂର୍ବ ଜାଭା ପ୍ରଦେଶରେ ଥିବା ସେମେରୁ ହେଉଛି ଇଣ୍ଡୋନେସିଆର ସର୍ବୋଚ୍ଚ ଆଗ୍ନେୟଗିରି। ରିପୋର୍ଟ ଅନୁସାରେ ଏହି ଆଗ୍ନେୟଗିରିରୁ ରବିବାର ଦିନ ଘଞ୍ଚ କଳା ଧୂଆଁ ଓ ପାଉଁଶ ନିର୍ଗତ ହେବା ପରେ ଜ୍ୱଳନ୍ତ ଲାଭା ନିର୍ଗତ ହେବା ଆରମ୍ଭ ହୋଇଯାଇଛି। ଏହି ଆଗ୍ନେୟଗିରି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବାରୁ ଲୋକମାନଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ଲୋକମାନଙ୍କୁ ଏହି ପର୍ବତର 8 କିଲୋମିଟର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କେହି ମୃତାହତ ହେବାର ଖବର ମିଳିନାହିଁ। ଶେଷଥର ପାଇଁ ଗତବର୍ଷ ଡିସେମ୍ବର ମାସରେ ସେମେରୁରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ଇଣ୍ଡୋନେସିଆ ସରକାର ଏହି ଅଗ୍ନି ଉଦ୍ଗୀରଣକୁ ଦୃଷ୍ଟିରେ ରଖି 4 ନମ୍ବର ସତର୍କତା ଜାରି ରଖିଛନ୍ତି। ଏହାର ଅର୍ଥ ହେଉଛି ଲୋକମାନଙ୍କ ଘରଦ୍ୱାର ପ୍ରତି ବିପଦ ରହିଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ରିପୋର୍ଟ ଭିଓପି ନ୍ୟୁଜ୍।